ଏବେ ଆମେ ଆଉ ଗୋଟେ ସପିଂ ମଲ୍ ଆସି ପହଞ୍ଚିଗଲୁ। ସେଠି ଫାଷ୍ଟ କ୍ରାଇବ୍ରେ ଏତେ କିଛି ପସନ୍ଦ ଆସିଲାନି। ନେକ୍ସଟକୁ ଆସିଛି ଏବେ ଦେଖିବା କେମିତି କ'ଣ ମିଳୁଛି ଦେଖିବା ଆଉ। ବାପ ଝିଅ ଦୁଇ ଜଣ ଆଗରେ ଚାଲିଛନ୍ତି ମଲ୍ ଭିତରକୁ। ଚାଲନ୍ତୁ ଏଠି କ'ଣ କ'ଣ ମିଳୁଛି ଦେଖିବା ଆଉ। ଆମେ ମଲ୍ ଭିତରେ ପଶି ପହଞ୍ଚିଗଲୁ। ଏଠି ଟ୍ରେନ୍ ଅଛି। ସେଇଟା ଡ୍ରେସ୍ କିଣିଦେବ। ଆଚ୍ଛା ଆମେ ଏବେ ମ୍ୟାକ୍ସ ଭିତରକୁ ପହଞ୍ଚିଗଲୁ। ପଶିଗଲୁ ମ୍ୟାକ୍ସ ଭିତରକୁ ଯାଉଛୁ। ଦେଖିବା ଏଠି କେମିତି କ'ଣ କଲେକ୍ସନ୍ ଅଛି। ଦୁଇ ହଳ ଡ୍ରେସ୍ ନେଲୁ। ମ୍ୟାକ୍ସଟା ଭଲ ଲାଗିଲା ସେଥିପାଇଁ ଏଇ ଡ୍ରେସ୍ ଗୁଡ଼ାକ ନେଲୁ ଆମେ। ସାର୍ ସେଠି ଝିଅର ଜୋତା ଦେଖୁଛନ୍ତି। ଏଇଟା ମ୍ୟାକ୍ସର ପସନ୍ଦ ଆସିଗଲା ସେଥିପାଇଁ ନେଲୁ ଡ୍ରେସ୍। ଆମର ସରିଲା ଆମେ ଏବେ ମ୍ୟାକ୍ସରୁ ଯାଉଛୁ। ସାର୍ ଯାଉଛନ୍ତି ବିଲିଂ କରିବାକୁ, ଆମେ ଏବେ ଯାଉଛୁ। ଚାଲନ୍ତୁ ଯିବା। ସାର୍ ବିଲ୍ କାଉଣ୍ଟରରେ ବିଲ୍ କରୁଛନ୍ତି, ଆମେ ଏଇଠି ବୁଲୁଛୁ। ହସ୍ପିଟାଲ ଆସି ପହଞ୍ଚିଗଲୁ। ଚାଲନ୍ତୁ ହସ୍ପିଟାଲ ଭିତରକୁ। ଏବେ ହସ୍ପିଟାଲରୁ ବାହାରିଲୁ। ଆଉ ହସ୍ପିଟାଲ ଭିତରେ କିଛି ଭିଡ଼ିଓ କରି ଦିଆହେଲି। ଯାଉଛୁ ଆମେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ଆମେ ଏବେ ଆସି ରେଷ୍ଟୁରାଣ୍ଟରେ ଆସିଯାଇଛି। ଏଇଠି ଇଟଲି ଚଟନି ସାମ୍ବର, ଏଇଠି ନାନ୍ ଅଛି, ଏଇଠି ମଞ୍ଚୁରିଆନ୍ ଅଛି, ଚାଉମିନ୍ ଅଛି। ସାର୍ ଆମର ବସିଛନ୍ତି ଖାଇବା ପାଇଁ। ଖାଇବା ଆମର ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଖାଇବା।